ଦିବ୍ୟ ମୁହୂର୍ତ୍ତକୁ ପ୍ରତୀକ୍ଷା ରହିଥିଲା, ଯେଉଁ ମଙ୍ଗଳ ମୁହୂର୍ତ୍ତକୁ ପ୍ରତୀକ୍ଷା ରହିଥିଲା, ଯେ ପତିତ ପାବନଙ୍କର ଦିବ୍ୟ ଦୁର୍ଲଭ ମଙ୍ଗଳ ଆଳତୀ କେଉଁ ସମୟରେ ହେବ, କେତେବେଳେ ହେବ, ଏବଂ ସବୁ ଭକ୍ତମାନେ ଶ୍ରଦ୍ଧାଳୁମାନେ ପ୍ରତୀକ୍ଷା କରିକି ରହିଥିଲେ ସେହି ମୁହୂର୍ତ୍ତକୁ, ସେହି ବ୍ରହ୍ମ ମୁହୂର୍ତ୍ତକୁ, ସେହି ଦିବ୍ୟ ଦୁର୍ଲଭ ମୁହୂର୍ତ୍ତକୁ ଆପଣମାନେ ଦେଖିପାରୁଥିବେ ଅର୍ଘ ସ୍କ୍ରିନ୍ ମାଧ୍ୟମରେ, ଯେ ପୂଜା ପଣ୍ଡା ସାମନ୍ତ ଆସିକି ପହଞ୍ଚିକିରି ନିଜର କାମ ବା ନିଜର ଯେଉଁ ମହାପ୍ରଭୁଙ୍କର ଯେଉଁ ଦୈନନ୍ଦିନ ଚର୍ଯ୍ୟା ଆରମ୍ଭ କରୁଛନ୍ତି ଏବଂ ପତିତ ପାବନଙ୍କର ମଙ୍ଗଳ ଆଳତୀ କରୁଛନ୍ତି, ସେ ଦିବ୍ୟ ଦୁର୍ଲଭ ଦର୍ଶନ ଆପଣ କରିପାରୁଛନ୍ତି। ଯେଉଁ ମଙ୍ଗଳ ଆଳତୀକୁ ମହାପ୍ରଭୁଙ୍କର ନିଦ୍ରା ସୂଚକାଙ୍କ ଭାବରେ କରାଯାଏ, ମହାପ୍ରଭୁ ନିଦ୍ରା ଭଙ୍ଗ ହେଲା ବୋଲି ଗୋଟିଏ ସୂଚନା ଯାଏ ଏବଂ ସେହି ସୂଚନା ବର୍ତ୍ତମାନ ଆମେମାନେ ପାଉଛନ୍ତି। ୟା ପରେ ଗୋଟିଏ ପରେ ଗୋଟିଏ ପୁଣି ନୀତି ବଢ଼ିବ, ଅବକାଶ ମୈଲମ ତଡ଼ପ ଲାଗି ସମସ୍ତ ନୀତି ଗୁଡ଼ିକ ପର୍ଯ୍ୟାୟ ପରେ ପର୍ଯ୍ୟାୟ ହେବ। ଯେଉଁ ଅପେକ୍ଷା ରହିଥିଲା ସେ ଅପେକ୍ଷାରେ ଆଜି ବିରାମ ଘଟିଛି। ସେ ବିରାମ ପରେ ଯେଉଁ ଅନ୍ୟାନ୍ୟ ମହାପ୍ରଭୁମାନେ ମହାପ୍ରଭୁ ଯେହେତୁ ବିଭିନ୍ନ ନୀତିକାନ୍ତି ହେବ, ତେଣୁ ଭକ୍ତମାନେ ଶ୍ରଦ୍ଧାଳୁମାନେ ଭିତରକୁ ପର୍ଯ୍ୟାୟକ୍ରମେ ପର୍ଯ୍ୟାୟ ଯାଉଛନ୍ତି। ଏବଂ ଯେଉଁ ଗହଳି ରହିଥିଲା ମୁଁ କହୁଥିଲି, ପୁରା ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ଶ୍ରୀମନ୍ଦିର ପରିସର ପୁରା ଆଜି ଭିଡ଼ ହୋଇଛି, ଭିଡ଼ ପରିଲକ୍ଷିତ ହେଉଛି। ଏବଂ ଯେଉଁଭଳି ଭାବରେ ପ୍ରତ୍ୟେକ ଦିନର ରହିଥାଏ, ଆଜି ମାର୍ଗଶୀର କୃଷ୍ଣ ପଞ୍ଚଦଶୀର ତିଥି ଏବଂ ଦେବ ଦୀପାବଳି ଉତ୍ସବର ଦ୍ୱିତୀୟ ଦିନ, ଏବଂ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ମଧ୍ୟ ଶ୍ରାଦ୍ଧ ବେଶ କାଶିଧଡ଼ିଆ ବସ୍ତ୍ର ପିନ୍ଧିବେ ମହାପ୍ରଭୁ। ଏବଂ ଯେଉଁ କଥା କୁହାଯାଉଛି ଯେ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରୀରାମ ଅବତାରେ, ଯେହେତୁ ଦଶରଥ ଏବଂ କୌଶଲ୍ୟା ତାଙ୍କର ପିତା ମାତା, ତେଣୁ ଦଶରଥ ଏବଂ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ ଆଜି ଶ୍ରାଦ୍ଧ ତର୍ପଣ ଦେବେ। ଯେମିତି ଭାବରେ ଦୀପାବଳି ସମୟରେ ଦୀପଦାନ ଶ୍ରାଦ୍ଧର ବ୍ୟବସ୍ଥା ଥାଏ ମହାପ୍ରଭୁଙ୍କର, ସେମିତି ଦୀପଦାନ ଶ୍ରାଦ୍ଧ ମଧ୍ୟ କରିବେ ସନ୍ଧ୍ୟା ଧୂପ ପରେ। ପୁଷ୍ପାଳକ ସେବକମାନେ ଯେଉଁ ରହିଥାନ୍ତି ସେମାନେ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ନାଗପୁରୀ ଚଦର ବା ନାଗପୁରୀ ଶାଢ଼ୀରେ ଆଚ୍ଛାଦିତ କରେଇବେ ଏବଂ ସେହି ବସ୍ତ୍ର ପିନ୍ଧିକି ମହାପ୍ରଭୁଙ୍କର ଶ୍ରାଦ୍ଧ ଦେବା ପରମ୍ପରା। ତାରି ଭିତରେ ଏଇ ଦିବ୍ୟ ଦୁର୍ଲଭ ଯେଉଁ ଦର୍ଶନ ରହିଥାଏ ମଙ୍ଗଳ ଆଳତୀ, ସଂସାର ମଙ୍ଗଳ ପାଇଁକି, ପ୍ରାଣୀଜଗତର ମଙ୍ଗଳ ପାଇଁକି, ଜୀବଜଗତର ମଙ୍ଗଳ ପାଇଁକି ଯେଉଁ ମଙ୍ଗଳ ଆଳତୀ ହୁଏ, ତାର ଦିବ୍ୟ ଦୁର୍ଲଭ ଦର୍ଶନ କରିପାରୁଛନ୍ତି ପ୍ରତ୍ୟେକ ଦିନ। ମର୍ଗସ୍ ନ୍ୟୁଜ୍ର ଏଇ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଙ୍ଗଳ ଆଳତୀ ଏବଂ ତାର ଯେଉଁ ଉଦ୍ଦେଶ୍ୟ ରହିଛି ଯେ ମହାପ୍ରଭୁଙ୍କର ଯେଉଁ ସ୍ୱତନ୍ତ୍ର ନୀତିଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚିପାରିବ, କିଭଳି ଭାବରେ ଆପଣ ସେ ନୀତିକାନ୍ତି ସହିତ ଜଡ଼ିତ ହୋଇପାରିବେ ଏବଂ ଯେଉଁ ଭକ୍ତମାନେ ରହିଛନ୍ତି ତାଙ୍କର ଯେଉଁ ଅନୁଭୂତି ରହିଛି ବଖାଣି ପାରିବେ, ଆପଣଙ୍କର ସକାଳଟି ଚିନ୍ତା ଚେତନା ଭିତରେ ଭଗବତ ଚିନ୍ତନ, ଭଗବତ କଥନ, ଭଗବତ ଦର୍ଶନ ଭିତରେ ସମୟ ବିତିବ ଏବଂ ସେହି ଯେଉଁ ଦିବ୍ୟ ଦୁର୍ଲଭ ଅନୁଭୂତିଟି ରହିବ, ତାଦ୍ୱାରା ଆପଣଙ୍କର ଯେଉଁ ସକାଳ ରହିଛି, ସକାଳ ପରେ ପରେ ଯେତେବେଳେ ଆପଣ ଆପଣଙ୍କ କାମକୁ ଚାଲିଯିବେ ଏବଂ ସେଠି ମଧ୍ୟ ଆପଣଙ୍କୁ ଉର୍ଜା ମିଳିବ, ଉତ୍ସାହ ମିଳିବ, ଶକ୍ତି ମିଳିବ। ଏବଂ ଯେତେବେଳେ ଆମେ ଦେଖୁଥିଲେ ବିଭିନ୍ନ ପୀଠରେ ଯେମିତି ଭାବରେ ପ୍ରକାଶ ଦେଖାଉଥିଲେ ମହାବୀରଙ୍କ ପୀଠରେ, ସେଠି ମଧ୍ୟ ମହାପ୍ରଭୁଙ୍କର ଭଳି ସେଠି ମଧ୍ୟ ସମ୍ପୂର୍ଣ୍ଣ ଚଳଚଞ୍ଚଳ ଏବଂ କେନ୍ଦ୍ରାପଡ଼ାରୁ ମଧ୍ୟ ଯେମିତି ଭାବରେ ଦେଖାଉଥିଲେ ପ୍ରଭାତ, ସେଠି ମଧ୍ୟ ଚଳଚଞ୍ଚଳ। ଏଇ ଯେଉଁ ସକାଳର ଯେଉଁ ଆଧ୍ୟାତ୍ମିକ ପରିବେଶ, ୟା ଭିତରେ ଯେଉଁ ଅନୁଭୂତିଟି ହୁଏ, ସେ ଅନୁଭୂତିଟି ନିଶ୍ଚିତ ଭାବରେ ଗୋଟେ କେଉଁଠି ନା କେଉଁଠି ଭିତରୁ ଉର୍ଜା ଦିଏ, ଭିତରୁ ଶକ୍ତି ଦିଏ, ଉତ୍ସାହ ଦିଏ କାମ କରିବା ପାଇଁକି, ଯେଉଁ ଶକ୍ତି ଯୋଗାଇଥାଏ ଏବଂ ସମସ୍ତ ଯେଉଁ ରହିଥାଏ କର୍ମ ଜଞ୍ଜାଳ, ସମସ୍ତ ଯେଉଁ ଦିନଚର୍ଯ୍ୟା ରହିଥାଏ ତାରି ଭିତରୁ ଟିକିଏ ଶାନ୍ତି ମିଳେ ଏବଂ ଆତ୍ମାକୁ ଶାନ୍ତି ମିଳେ, ମନକୁ ଶାନ୍ତି ମିଳେ, ଅବଶ ମନକୁ, ଯେଉଁ କ୍ଳାନ୍ତ ମନକୁ ଟିକିଏ ଶକ୍ତି ମିଳିଯାଏ, ସୁନ୍ଦର ଅନୁଭବ ସିଏ ହୁଏ। ଏବଂ ଯେତେବେଳେ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ଏବଂ ଶ୍ରୀମନ୍ଦିର ପରିସର ଯେତେବେଳେ ଏଠି ଚଳଚଞ୍ଚଳ ହୁଏ, ଯେଉଁ ଭକ୍ତିମୟ ପରିବେଶ ସୃଷ୍ଟି ହୁଏ ଏବଂ ଆମେ ତାରି ଭିତରେ ଯେତେବେଳେ ଆଲୋଚନା କରୁଥାଏ ଭାବ ଛଳଛଳ ଆଖିରେ, ଲୁହ ଛଳଛଳ ଆଖିରେ, ଯେତେବେଳେ ସେ ଭକ୍ତମାନେ ନିଜର ଦିବ୍ୟ ଅନୁଭୂତି ବଖାଣୁଥାନ୍ତି, ସେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏକ ଅଦ୍ଭୁତ ଆନନ୍ଦ ଖେଳେଇ ଦିଏ ଏବଂ ସେ ଦିବ୍ୟ ଦୁର୍ଲଭ ମୁହୂର୍ତ୍ତ ଗୁଡ଼ିକ ଯେତେବେଳେ କ୍ୟାମେରାରେ କଏ ଦେଇଥାଏ, ତାକୁ ଯେତେ ଦେଖୁଥିଲେ ମଧ୍ୟ ସେ ମନ ପୁରେ ନାହିଁ, ପେଟ ପୁରେ ନାହିଁ, ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଦିନରେ ସେଇ ସେଇ ଜିନିଷ ଦେଖିକି ମଧ୍ୟ ମନ କେଉଁଠି ମଧ୍ୟ ଥକିଯାଏ ନାହିଁ। ନିହାତି ଭାବରେ ସେ ଅନନ୍ୟ ପରମ୍ପରା ଗୁଡ଼ିକୁ ଦେଖିକରି ଆହୁରି ଆନନ୍ଦ ଲାଗେ, ଆହୁରି ଖୁସି ଲାଗେ, ଆହୁରି ଉତ୍ସାହ ମିଳେ, ପୁଣି ଆଉ ଥରେ ସେଇଟା ଦେଖିବାକୁ ମନ ହୁଏ। ତେଣୁ କ୍ୟାମେରାରେ ଯେଉଁ କଏଦ ହେଇଥାଏ ସେ ଦୃଶ୍ୟ ଗୁଡ଼ିକ ମଧ୍ୟ ଆପଣଙ୍କ ପାଖକୁ ପହଞ୍ଚିଯାଏ ଏବଂ ଆପଣମାନେ ଯେଉଁଠି ଥାଆନ୍ତୁ ନା କାହିଁକି ତାକୁ ଦେଖିକରି ଅତି ଆନନ୍ଦର ସହିତ ଯେଉଁ ଖୁସି ଯେଉଁ ଆପଣଙ୍କର ବ୍ୟକ୍ତ କରନ୍ତି ଏବଂ ଯେତେବେଳେ ଆପଣଙ୍କର ଯେଉଁ କମେଣ୍ଟସ୍ ଗୁଡ଼ିକ ଆସେ ଆମର ସୋସିଆଲ ସାଇଟ୍ସରେ, ଫେସବୁକ୍ କୁହନ୍ତୁ, ୟୁଟ୍ୟୁବ୍ କୁହନ୍ତୁ, ତା ମଧ୍ୟ ଗୋଟେ ନୂଆ ଉତ୍ସାହ ଦିଏ ଆଉ ଥରେ କାର୍ଯ୍ୟକ୍ରମକୁ କରିବା ପାଇଁକି, ଆଉ ଥରେ ପୁଣି ସକାଳେ କେମିତି ଭାବରେ ଯେଉଁ ମହାପ୍ରଭୁଙ୍କ ନୀତିକୁ ଦେଖିବା ପାଇଁକି, ତାଙ୍କର ଭକ୍ତମାନଙ୍କ ସହିତ
ସହିତ ଆଲୋଚନା କରିବା ପାଇଁକି ପୁଣି ଶକ୍ତି ଯୋଗାଇ ଦିଏ, ପୁଣି ଏକ ନୂଆ ଉତ୍ସାହ ଯୋଗାଇ ଦିଏ। ତାରି ଭିତରେ ଇଏ ଦେଖୁଥିବେ ପୂଜା ପଣ୍ଡା ସାମନ୍ତ ସ୍ୱତନ୍ତ୍ର ଭାବରେ ଯେଉଁ ମଙ୍ଗଳ ଆଳତୀ କରୁଛନ୍ତି। ମହାପ୍ରଭୁଙ୍କର ତ ଦୈନନ୍ଦିନ 22 ନୀତି ରହିଛି, ଇଏ କଥା ଆମେ ପୂର୍ବରୁ ମଧ୍ୟ ସୂଚନା ଦେଇଛେ। ଏବଂ ସେ 22 ନୀତି ମଧ୍ୟରୁ ସିଂହଦ୍ୱାର ଫିଟା ରହିଛି, ଏବଂ ବିଭିନ୍ନ ଯେଉଁ ମୈଲମ କୁହନ୍ତୁ, ତଡ଼ପଲାବି କୁହନ୍ତୁ, ଅବକାଶ କୁହନ୍ତୁ, ମଙ୍ଗଳ ଆଳତୀ କୁହନ୍ତୁ, ସମ୍ପୂର୍ଣ୍ଣ ମାନବଟିଏ ଭଳି ଯତ୍ରାସ୍ତେ ଦାରବତନୁ ଶିଶୋ ମାନୁଷ ଲୀଳେୟା, ମାନୁଷ ମନୁଷ୍ୟ ଭଳି ଦାରୁ ବିଗ୍ରହ ଧାରଣ କରିକି ମହାପ୍ରଭୁଙ୍କର ଏ ନୀତିକାନ୍ତି, ଯେମିତି ମନୁଷ୍ୟଟିଏ ନୀତିକାନ୍ତି କରିଥାଏ ଏଠି ମଧ୍ୟ ସେମିତି ଭାବରେ ନୀତିକାନ୍ତି ହୁଏ। ଏବଂ ଯେମିତି ସକାଳୁ ସକାଳୁ ପୂର୍ବ ଦିନର ବସ୍ତ୍ରକୁ ଓହ୍ଲେଇବାର ଥାଏ, ଓଲାଗି କରିବାର ଥାଏ, ସେମିତି ଭାବରେ ମହାପ୍ରଭୁଙ୍କର ମଧ୍ୟ ମୈଲମ ହୋଇଥାଏ। ଯେମିତି ଭାବରେ ନୂଆ ସକାଳ ହେଲେ ପୁଣି ଆଉ ଏକ ବସ୍ତ୍ର ଶୁଦ୍ଧ ବସ୍ତ୍ର ପିନ୍ଧିବାକୁ ହୋଇଥାଏ, ମହାପ୍ରଭୁଙ୍କର ମଧ୍ୟ ସେମିତି ତଡ଼ପ ଲାଗି ହୋଇଥାଏ। ଯେମିତି ଭାବରେ ଆମର ଦାନ୍ତ ଖସା ଗାଧୁଆ ଏସବୁ ରହିଥାଏ, ମହାପ୍ରଭୁଙ୍କର ମଧ୍ୟ ସେମିତି ଭାବରେ ଅବକାଶ ହୋଇଥାଏ। ପରେ ପରେ ଅନ୍ୟାନ୍ୟ ନୀତି, ଯେଉଁ ସୂର୍ଯ୍ୟ ପୂଜା କୁହନ୍ତୁ, ଦ୍ୱାରପାଳା ପୂଜା କୁହନ୍ତୁ, ଏ ସମସ୍ତ ନୀତିଗୁଡ଼ିକ ପର୍ଯ୍ୟାୟକ୍ରମେ ପର୍ଯ୍ୟାୟ ବଢ଼ିକି ବଡ଼ସିଂହାର ପର୍ଯ୍ୟନ୍ତ ଚାଲିଥାଏ। ଏବଂ ବଡ଼ସିଂହାର ଦର୍ଶନ ମଧ୍ୟ ଅତ୍ୟନ୍ତ ମନୋରମ ଥାଏ, ଅତ୍ୟନ୍ତ ସୁନ୍ଦର ଥାଏ, ଏବଂ ଶାନ୍ତି ଶକ୍ତି ମୈତ୍ରୀ ଯୋଗାଇଥାଏ, ଏବଂ ମନରେ ଗୋଟେ ଅଦ୍ଭୁତ ଯେଉଁ ଶାନ୍ତି ଯୋଗାଇଥାଏ, ମନରେ ଯେଉଁ ସଦିଚ୍ଛା ଯୋଗାଇଥାଏ ସେ ବଡ଼ସିଂହାର ବେଶ, ତାକୁ ଦର୍ଶନ କରିବା ପାଇଁକି ମଧ୍ୟ ଭକ୍ତଙ୍କର ଗହଳି ରହିଥାଏ। ବିଳମ୍ବିତ ରାତ୍ରିରେ ବଡ଼ସିଂହାର ପରେ ଭିତର ସୋଦ ହୋଇ ମହାପ୍ରଭୁଙ୍କର ଦ୍ୱାରକୁ ମୁଦି ଦିଆଯାଇଥାଏ। ସକାଳୁ ସକାଳୁ ପୁଣି ଭିତର ଛ ଆସିକି ସେ ଦ୍ୱାରକୁ ଉନ୍ମୁକ୍ତ କରାନ୍ତି। ଉନ୍ମୁକ୍ତ ହେଲା ପରେ ଭିତରକୁ ପର୍ଯ୍ୟାୟକ୍ରମେ ପର୍ଯ୍ୟାୟ ଭକ୍ତ ଯାଆନ୍ତି, ଚତୁର୍ଦ୍ଧା ବିଗ୍ରହଙ୍କୁ ଦେଖନ୍ତି। ଏବଂ ଚତୁର୍ଦ୍ଧା ବିଗ୍ରହଙ୍କୁ ଦେଖିଲା ପରେ ସେ ଯେଉଁ ଦିବ୍ୟ ଦୁର୍ଲଭ ଚେତନା ଥାଏ, ଯେଉଁ ମନୋଭାବ ଥାଏ, ଯେଉଁ ଦୁଃଖ କଷ୍ଟ କ୍ଲେଶ ଥାଏ, ତାକୁ ସେଠି ଅପସରି ଦେଇକି ଆସନ୍ତି। ଏବଂ ବାହାରକୁ ଯେତେବେଳେ ଆସନ୍ତି, ପରିଷ୍କାର ମନୋଭାବ ସହିତ ଆସନ୍ତି, ପୁଣି ଏକ ନୂଆ ଉତ୍ସାହ ନୂଆ ଉଦ୍ଦୀପନା ନେଇକି କାମକୁ ବାହାରି ଯାଆନ୍ତି।